ମୁଁ ଦୀର୍ଘ 30 ବର୍ଷ ହେଲା କଂଗ୍ରେସ ଦଳରେ କାମ କରିଛି। ଯୁବ ଛାତ୍ର ଓ ପିସିସିରେ ମଧ୍ୟ ମୁଁ କାମ କରିବାର ସୁଯୋଗ ପାଇଛି। ମୁଁ ଏହି ସମୟ ଭିତରେ କଂଗ୍ରେସର ନୀତି ଆଦର୍ଶ ସହିତ ମୁଁ ଅନୁପ୍ରାଣିତ ଥିଲି, କିନ୍ତୁ ମୁଁ ଗୋଟିଏ ସମୟ ଆସିଲା ଯେତେବେଳେ ମୁଁ ଅନୁଭବ କଲି ବିଜେଡ଼ି ହେଉ କି ବିଜେପି ହେଉ ସେମାନେ ବହୁତ ଜୋର ଲଗେଇକି ହେଉ କି ଯେକୌଣସି ଉପରେ ଜିତିବାକୁ ଚେଷ୍ଟା କରୁଛନ୍ତି, କାଳେ ମୁଁ ଆଗକୁ ଲଢ଼େଇ କରିପାରିବି ନା ନ କରିପାରିବି, ସେହି ସମୟରେ ବିଜେପିର ଅନେକ ତାଙ୍କର ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଆଉ ତାଙ୍କର କର୍ମକର୍ତ୍ତା ମୋତେ ବାୟେଷ୍ଟ କଲେ, ଯାହାଫଳରେ ମୁଁ ମୋ ଜୀବନର ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ନେଲି। ମୁଁ ବିଜେପି ଦଳରେ ସାମିଲ ହେଲି। ସାମିଲ ହେଲା ପରେ ମୁଁ ତାଙ୍କର ଯେତିକି ଏଜେଣ୍ଡା ଥିଲା କାକଟପୁର ହେଉ କି ଓଡ଼ିଶା ପାଇଁ କ'ଣ ଏଜେଣ୍ଡା ଥିଲା ମୁଁ ଜାଣିବାକୁ ଚେଷ୍ଟା କଲି। ମୁଁ ଅନୁଭବ କଲି ତାଙ୍କର କୌଣସି ଏଜେଣ୍ଡା ନାହିଁ, କେବଳ ବିଭିନ୍ନ ଦଳର ଯୁବକମାନଙ୍କୁ ହେଉ କି ନେତାମାନଙ୍କୁ ହେଉ ସେମାନେ ଦଳରେ କୌଣସି ଉପାୟ ଆଣି ସାମିଲ କରିଦେବା ଆଉ ତାଙ୍କର ଭୋଟ ବଢ଼େଇବା ତାଙ୍କର ଉଦ୍ଦେଶ୍ୟ। ମୁଁ ନିଜେ ଯେତେବେଳେ ବାରମ୍ବାର ପଚାରିଲି ଏଜେଣ୍ଡା କ'ଣ, ସେ କହିପାରିଲେ ନାହିଁ। ତା ଭିତରେ ମୁଁ ନିଜେ ମାନସିକ ସ୍ତରରେ ଅନୁଭବ କଲି କି ଦବିଗଲି ଯେ ଏ ବିଜେପି ଦଳର କାକଟପୁର ପାଇଁ ହେଉ କି ଓଡ଼ିଶା ପାଇଁ ହେଉ ତାଙ୍କର ଏଜେଣ୍ଡା କିଛି ନାହିଁ। ମୁଁ ସେଥିରେ ନିଜକୁ ନିଜ ସଙ୍କୁଚିତ ମନେ କଲି ଆଉ ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଯଦି ଏଜେଣ୍ଡା ନ କହିବେ ଆପଣ ତାହେଲେ ମୁଁ ଲଢ଼ିକି ଲାଭ କ'ଣ ହେବ। ସେ କିନ୍ତୁ ସେ କଥାଟାକୁ ଗୁପ୍ତ ରଖିଲେ ଆଉ ବାରମ୍ବାର ମୋତେ ଟାଇମ୍ ଗଡ଼ିବାକୁ ଚେଷ୍ଟା କଲେ। ତା ଭିତରେ ଖାଲି ବାରମ୍ବାର ସେମାନେ ପ୍ରେସର କରୁଥିଲେ ଯେ ଯେଉଁ କର୍ମକର୍ତ୍ତାମାନେ ଆପଣଙ୍କର ଅଛନ୍ତି କାକଟପୁରରେ ସେମାନଙ୍କୁ ଆଣି ବିଜେପିରେ ସାମିଲ କରିଦିଅ। ମୁଁ କହିଲି ଆଜ୍ଞା ଏଜେଣ୍ଡା ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ ସାମିଲ କରିବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ସେମାନେ ଯେତେ ପ୍ରେସର କଲେ ଲିଷ୍ଟ ଆଣିକି ଦିଅ କିଏ ମିଶିବ, କାହାକୁ ମିଶେଇବ, କେତେ ହଜାର ଲୋକଙ୍କୁ ମିଶେଇବ, ମୁଁ କହିଲି ଆଜ୍ଞା ଏଜେଣ୍ଡା ଫାଷ୍ଟ କୁହନ୍ତୁ। ମୁଁ ଯେତେବେଳେ ଅନୁଭବ କଲି ଯେ ନାଇଁ ଏମାନଙ୍କର ମନବୃତ୍ତି ଠିକ୍ ନାହିଁ, ମୁଁ ନିଜେ ବିଜେପି ଦଳରୁ ଓହରିବା ପାଇଁ ଚେଷ୍ଟା କଲି। ତାପରେ ମୋତେ ଟିକିଏ ସମୟ ଲାଗିଲା, ତାପରେ ମୁଁ ସେଠୁ ଓହରି ଆସିଲି, ସେଠି ମୁଁ ରେଜିଗ୍ନେସନ୍ ଦେଲି। ମୁଁ ବିଶେଷ ଭାବେ ନିଜକୁ ଖୁସି ଅନୁଭବ କରୁଛି ଯେ ସେଭଳି ଗୋଟେ ଦଳ ଯେଉଁ ଦଳର କିଛି ଏଜେଣ୍ଡା ନାହିଁ, ଆମର କାକଟପୁର ଅଞ୍ଚଳ ଗୋଟେ ଏମିତି ଅଞ୍ଚଳ ସେଠି ବିଭିନ୍ନ ଧର୍ମର ଲୋକ ରହୁଛନ୍ତି, ସେଠି ମା' ମଙ୍ଗଳାଙ୍କ ପୀଠ, ସେଠି କୋଣାର୍କ, ଜାହାନିଆ ପୀର, ଆଉ ତାଙ୍କର ବିଜେପିର ଉଦ୍ଦେଶ୍ୟ ଥିଲା ହୁଏତ ମୁଁ ଭାବୁଛି ସେଠି ଆମ ଭଳିଆ ଯୁବକମାନଙ୍କୁ ପୁରେଇ ସେଠି ଗୋଟେ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି କରିବାର ତାଙ୍କର ଉଦ୍ଦେଶ୍ୟ ରହିଥିଲା। ଆଉ ମୁଁ ନିଜେ ଅନୁଭବ କଲି କାକଟପୁର ହେଲା ଗୋଟେ ଏମିତି ଅଞ୍ଚଳ, ସେଠି ସମସ୍ତେ ଶାନ୍ତିପ୍ରିୟ ଲୋକ, ମୁଁ ଦେଖିଲି ନାହିଁ ଏଠି ରହିହେବ ନାହିଁ, ମୁଁ ବ୍ୟାକ୍ କଲି। ବ୍ୟାକ୍ କରି ଆସିଲା ପରେ ମୁଁ ମୋର ନେତୃମଣ୍ଡଳୀମାନେ ଯେଉଁମାନେ ଅଛନ୍ତି କଂଗ୍ରେସ ଦଳର, ଶରତ ପଟ୍ଟନାୟକ ହୁଅନ୍ତୁ, ଚେଲା ଅଜୟ କୁମାର ହୁଅନ୍ତୁ କି ଏଠି ପ୍ରସାଦ ହରିଚନ୍ଦ ନୁହନ୍ତୁ, ସମସ୍ତଙ୍କ ସହିତ ମୁଁ ଆସି ଯୋଗାଯୋଗ କଲି। ସମସ୍ତେ ମନ ଦୁଃଖ କଲେ, କହିଲେ ତୁ ଏତେ ଦିନ ପରେ ବାୟେଷ୍ଟ କେମିତି ହେଲା। ମୁଁ କହିଲି ଆଜ୍ଞା ମୁଁ ବାୟେଷ୍ଟ ହେଇଥିଲି ମାତ୍ର 2-3 ଦିନ ପାଇଁ, କିନ୍ତୁ ମୁଁ ସେ ନୀତି ଆଦର୍ଶରେ ଅଛି। ସମସ୍ତେ ଅନୁଭବ କଲେ କାକଟପୁରର ସ୍ୱାର୍ଥ ଦୃଷ୍ଟିରୁ ମୋତେ ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳକୁ ସେମାନେ ଆଜି ଫେରାଇ ଆଣିଛନ୍ତି। ମୁଁ ଧନ୍ୟବାଦ ଦେବି ଆଜି ସବୁ କାକଟପୁରର ଭାଇ ଭଉଣୀମାନଙ୍କୁ, ଯାହାର ମୋର ଯାହା ମୁଁ ଭୁଲ କରିଛି, ଯାହା ଆପଣମାନଙ୍କୁ କଷ୍ଟ ଦେଇଛି, ମୁଁ ଚେଷ୍ଟା କରୁଛି ଆପଣମାନେ ସେ ଦୁଃଖ ଭୁଲି ଯାଆନ୍ତୁ। ଆମେ ପୂର୍ବ ଭଳି ଯେଉଁ 20-30 ବର୍ଷ ହେଲାଣି ଆମମାନେ ସବୁ ସଂଗଠନ କରିଥିଲେ, ବିଭିନ୍ନ ସମସ୍ୟା ଆମେ ଯେଉଁ ବିଭିନ୍ନ ସମସ୍ୟା ଯାହା ଥିଲା ଆମେ ସମାଧାନ କରିଥିଲେ, ଏ ଯେଉଁ ସମସ୍ୟା ଗୁଡ଼ିକ ଅଛି ସେ ସମାଧାନ ହୋଇପାରୁନି, ଆମେ ପୁଣି ସେ ଦିଗରେ ଆଗେଇବା। ଆଉ ନିଶ୍ଚିନ୍ତ ଭାବେ ମୁଁ ଅନୁଭବ କରୁଛି କଂଗ୍ରେସ ଦଳ ନିଶ୍ଚିନ୍ତ ଭାବେ ମୋତେ ଦାୟିତ୍ୱ ଦେବ ଆପଣମାନଙ୍କ କଥା ବୁଝିବା ପାଇଁ। ମୁଁ ସେଥିପାଇଁ ପୁଣି ଥରେ କ୍ଷମା ପ୍ରାର୍ଥନା କରୁଛି। ଆଉ ମୁଁ ଶରତ ପଟ୍ଟନାୟକ ସାର୍ଙ୍କୁ, ଅଜୟ କୁମାର ସାର୍ଙ୍କୁ ଆଉ ପ୍ରସାଦ ଭାଇଙ୍କି, ଏଠି ଉପସ୍ଥିତ ମନୁ ଭାଇ, ମାଙ୍କ ଭାଇ, ଆମ ମୋ ସାଙ୍ଗ ସେପଟ ଅଛନ୍ତି, ମୁଁ ସମସ୍ତଙ୍କୁ ବିଶେଷ ବିଶେଷ ଭାବେ ଆଜି ମୋତେ ଏଠି ଉପସ୍ଥିତ ରହିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ତାଙ୍କର ଏଜେଣ୍ଡା କ୍ଲିଅର୍ ହେଲାନି, ତାଙ୍କର ଏଜେଣ୍ଡା କ୍ଲିଅର୍ ହେଲାନି ଯେ ମାନେ ମୁଁ କହିଲି କ'ଣ ମାନେ କ'ଣ କେଉଁ ପରିସ୍ଥିତିରେ ମୁଁ ଲଢ଼ିବି ନା, ତୁମେ ଅପେକ୍ଷା କର, ସବୁବେଳେ ରାତି 2-3 ଯାଏଁ ମୋତେ ସେଠି ଅଫିସରେ ବସେଇବେ, ତାଙ୍କର ଖାଲି ଏ ନେତାଙ୍କୁ ସେ ନେତାଙ୍କୁ ଦେଖା କରିବି ବୋଲି କହିବେ। ମୁଁ କହିଲି ଆଜ୍ଞା କ'ଣ ମାନେ ଏଜେଣ୍ଡା କ'ଣ, କାକଟପୁରରେ ଅନେକ ସମସ୍ୟା ଅଛି, ତାକୁ ଲଢ଼ିବା କେମିତିଆ ନା, ସେ ପରବର୍ତ୍ତୀ ସମୟ ଟିକେଟ୍ ଡିକ୍ଲାର୍ ହେଲା ପରେ କଥାବାର୍ତ୍ତା ହେବ। କ'ଣ କହିଲେ ସାମ୍ପ୍ରତିକ ଅର୍ଥ ହେଲା ସେମାନେ କହୁଥିଲେ କେଉଁ, ମୁଁ ଆପଣଙ୍କୁ ଆଉ ଖୋଲିକି କହିବାକୁ ଚାହୁଁନାହିଁ କିଛି କଥା, ଯେଉଁଟାକି
କିଛି ପର୍ବପର୍ବାଣି ଥିଲେ ମୋତେ ବାରଣ କରାହଉଥିଲେ ସେଠି ଯିବା ପାଇଁ ଆ ଭିତରେ ମୁଁ ଦଙ୍ଗା କରିବା କଥା କହିବି ଇନଡାଇରେକ୍ଟଲି କହିଲି ଆପଣଙ୍କୁ ଡାଇରେକ୍ଟଲି କହିପାରୁନାହିଁ କୌଣସି ପର୍ବପର୍ବାଣି ଥିଲା ମୁଁ ଯେତେବେଳେ ବାହାରିଗଲି କେବଳ ଆମେ ରେଗୁଲାରଲି ସେ ପର୍ବପର୍ବାଣିକି ଯାଉ ବର୍ଷ ବର୍ଷ ଧରିକି କିନ୍ତୁ ବାରମ୍ବାର ମୋତେ କୁହାଗଲା ଯଦି ଯିବ ଫଟୋ ଉଠା ହେବନି ମୁଁ କହିଲି ଆଜ୍ଞା ତାଙ୍କୁ ଛାଡ଼ିକି ମୁଁ ରହିପାରିବିନି ନା ଯଦି ଯିବ ସେଠି ଫଟୋ ଉଠାଇ ପାରିବନି ସେଠି ଭିଡ଼ିଓ ଭାଇରାଲ୍ ହେଇପାରିବନି ମୁଁ ତଥାପି ତା ଭିତରେ ଗଲି ମୁଁ କହିଲି ସେମିତିଆ ମୁଁ ଶୁଣିବାର ନାହିଁ ଆପଣ ଟିକେଟ୍ ଦିଅନ୍ତୁ କି ନ ଦିଅନ୍ତୁ କି ମୋତେ ଲଢ଼ାନ୍ତୁ କି ନ ଲଢ଼ାନ୍ତୁ କିନ୍ତୁ ଏଜେଣ୍ଡା କ୍ଲିୟର୍ ନାହିଁ ମୁଁ କିନ୍ତୁ ସେମାନଙ୍କୁ ଛାଡ଼ିକି ମୁଁ ରହିପାରିବି ନାହିଁ ସେ ଅନୁଭବ କରି ମୁଁ ଭାବୁଛି ଏ ଜିନିଷଗୁଡ଼ା ସେଇ ଆଡ଼ିକି ଯାଉଥିଲା ମୁଁ ଫେରିଲା ପରେ ନିଜକୁ ବହୁତ ଆତ୍ମସନ୍ତୋଷ ଅନୁଭବ କରୁଛି କାରଣ ଏଠି ମୁଁ କଂଗ୍ରେସର ନୀତି ଆଦର୍ଶ ସହିତ ମୁଁ ପରିଚିତ ଆଉ ମୁଁ ଭାରି ବିଶେଷ ଭାବେ ଖୁସି ଲାଗୁଛି କାରଣ ଏଠି ଗୋଟେ ଆମର କଂଗ୍ରେସର ଗୋଟେ ବିରାଟ ପରିବାର ଅଛି ମୁଁ ନିଜେ ଆଜ୍ଞା ଯୁବ କଂଗ୍ରେସ ଉପସଭାପତି ଲଢ଼ିଥିଲି ଇଲେକ୍ସନରେ ଆମର ଏବେ ବି ସାରା ଓଡ଼ିଶାରେ ଗୋଟେ ସଂଗଠନ ଅଛି ଯେଉଁଟାକି ଲୁଲୁ ମହାପାତ୍ରଙ୍କର ଥିଲା ତା ଛଡ଼ା ସମସ୍ତଙ୍କର ମନ ଦୁଃଖ ହୋଇଥିଲା ସମସ୍ତେ ହଠାତ୍ ଆଚମ୍ବିତ ହୋଇଥିଲେ କାରଣ ମୋ ଭଳିଆ ପିଲା କେବେ ଦଳ ଛାଡ଼ିବା କଥା ନୁହେଁ ମୁଁ ଅନୁଭବ କରୁଛି ସେହି ଭାଇମାନଙ୍କ ପାଖକୁ ମୁଁ ସମସ୍ତଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛି ଆଉ ଏଠି ମୁଁ ସେଠିକି ଗଲା ପରେ ଯଦି ନିଶ୍ଚୟ ମନେ କରୁଛି ଏଠିକି ଆସିସାରିଲା ପରେ କଂଗ୍ରେସ ଦଳକୁ ମୁଁ ନିଜକୁ ନିଜ ଲଢ଼ୁଆ ବୋଲି ଭାବୁଛି ସେଠି ଗୋଟେ କେଉଁଠୁ କଂଗ୍ରେସ ଦଳରୁ କଂଗ୍ରେସ ଦଳ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନେ ନେବି ଟିକେଟ୍ ନଦେଲେ କଂଗ୍ରେସ ଦଳରେ ରହିବୁ